ବିନା ପିଆଜ ରସୁଣରେ କେବେ ଆଳୁ ପାଳଙ୍ଗ ତରକାରୀ ବନେଇକି ଖାଇଛନ୍ତି କି? ଏ ତରକାରୀ ରୁଟି ସହିତ ଖାଇବା ପାଇଁ ଏତେ ଭଲ ଲାଗେ ଯେ ଆପଣ ଥରେ ଯଦି ବନେଇକି ଖାଇଛନ୍ତି ତ ବାରମ୍ବାର ବନେଇବାକୁ ଚାହିଁବେ। ଚାଲନ୍ତୁ, ୟାର କୁକିଂ ପ୍ରୋସେସ୍ ମୁଁ ଆପଣଙ୍କୁ ବତାଉଛି। ବାଡ଼ିରେ କିଛି ପାଳଙ୍ଗ ଶାଗ ହେଇଥିଲା ତ ମୁଁ ତାକୁ ତୋଳିକି ଭଲ ଭାବରେ ଧୋଇକି ଚୁନ ଚୁନ କରି କାଟି ନେଇଛି। ସାଙ୍ଗରେ ଆଳୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ହିଙ୍ଗୁ ଆଉ ଜିରା ଛୁଙ୍କ ଦେଇକି କାଟିକି ରଖିଥିବା ଆଳୁକୁ ମୁଁ ସେଠି ପକାଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଅଳ୍ପ ଟିକେ ଏପଟ ସେପଟ ଗୋଳେଇ ଦେଇକି 2ରୁ 3 ମିନିଟ୍ ପାଇଁ ତାକୁ ଘୋଡ଼େଇକି କୁକ୍ କରିବି, ଯାହାଦ୍ୱାରା କି ଆଳୁ ସିଝିଯିବ। ଆଳୁ 80% ସିଝି ଯାଇଛି। ଏବେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଗୋଟେ ଛୋଟ ଟମାଟୋ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି ଆଉ ଉପରୁ ଶାଗ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। 5 ମିନିଟ୍ରେ ଶାଗ ରେଡ଼ି ହେଇଯିବ। ପାଳଙ୍ଗ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍ରେ କାଢ଼ିକି ଉପରୁ ଧନିଆ ପତ୍ର ସଜେଇ ଦେଉଛି। ଥରେ ମୋ କହିବା ଅନୁସାରେ ଏମିତି ପାଳଙ୍ଗ ଶାଗ ତରକାରୀ ବନେଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।